नमस्ते श्री अम्मा भगवान शरणम। श्री अम्मा भगवान कर प्रकटित ज्ञान ब्रह्मांड हेउछि आल्लादीन दीप। तुमे जहां चाहुछ ता तुमको देबा पाई एहर संरचना करा जायछि। एबे आमे अनुभूति सुनिबा। मु हेउछि भारतर चेन्नईर आद्यार निवासी भवानी। ଯେତେବେଳେ ମୋର ମାନସିକ ଚାପ ବଢ଼ିଯାଏ ମୋର ବାମ ଆଣ୍ଠୁରେ ପ୍ରବଳ ଯନ୍ତ୍ରଣା ହୁଏ। ସତ୍ୟଲୋକରେ ହୋମରେ ଯୋଗ ଦେବା ବେଳେ ଦ୍ୱିତୀୟ ଦିନ ମୋର ଆଣ୍ଠୁରେ ପ୍ରବଳ ଯନ୍ତ୍ରଣା ଆରମ୍ଭ ହେଲା, ଏପରିକି ମୁଁ ବସିପାରିଲି ନାହିଁ। ମୁଁ ଏପରି ଏକ ଭବିଷ୍ୟତର ଆଶଙ୍କା କରୁଥିଲି ଯେତେବେଳେ ମୁଁ ଚାଲିବାକୁ ମଧ୍ୟ ସକ୍ଷମ ହେବି ନାହିଁ। ହୋମ ପରେ ହୋମ ଏହି ଯନ୍ତ୍ରଣା ଅଧିକରୁ ଅଧିକ ବଢ଼ିଗଲା। ମୁଁ ଉପଲବ୍ଧି କରିପାରିଲି ନାହିଁ ଯେ ଏହା ମୋତେ ଆରୋଗ୍ୟ ନିମନ୍ତେ ପ୍ରାର୍ଥନା କରିବା ପାଇଁ ମନେ ପକାଇ ଦେଉଥିଲା। ଏହା ସତ୍ତ୍ୱେ ଆମର ପ୍ରେମ ପ୍ରଦାତା ଶ୍ରୀ ଅମ୍ମା ଭଗବାନ ଗୋଟିଏ ହୋମରେ ମୋତେ ସମ୍ପୂର୍ଣ୍ଣ ସୁସ୍ଥ କରିଦେଲେ। ଘରକୁ ଫେରିବା ସମୟରେ ମୋ ଗୋଡ଼ରେ କୌଣସି ଯନ୍ତ୍ରଣା ନଥିଲା। ମୁଁ ଭାବିଲି ମୁଁ ଯେପରି ସ୍ୱପ୍ନ ଦେଖୁଛି। ପ୍ରଭୁଙ୍କୁ କୃତଜ୍ଞତା ଜଣାଇବାକୁ ମୋ ପାଖରେ କୌଣସି ଭାଷା ନାହିଁ। ମୁଁ ଶିଖିଲି ଯେ ଏହି ଜୀବନ ରକ୍ଷାକାରୀ ହୋମଗୁଡ଼ିକରୁ ଉପକୃତ ହେବା ପାଇଁ ଆମ ମନ ଉପରେ ନିଶ୍ଚିତ ଜିତିବା ଆବଶ୍ୟକ। ହେ ପ୍ରଭୁ, ମୋର ଅଚେତନ ମନରେ ଥିବା ପ୍ରୋଗ୍ରାମଗୁଡ଼ିକ ଉପରେ କାମ କରି ମୋର ଭାଗ୍ୟ ବଦଳାଇ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ଆମେ ଆଉ ଗୋଟିଏ ଅନୁଭୂତି ଶୁଣିବା। ମୁଁ ହେଉଛି ଭାରତର ଗୁଜରାଟର ବରୋଦାର ନିବାସୀ ପ୍ରସନ୍ନ ବିଜୟ। ଆମ ଅଗଣାରେ ଏକ ଲେମ୍ବୁ ଗଛ ଅଛି। ଏହାର ଅଳ୍ପ ଡାଳ ଆମ ବାଲକୋନିକୁ ବଢ଼ି ଆସିଛି, ଯାହାଦ୍ୱାରା ଲେମ୍ବୁ ତଳିବା ପାଇଁ ମୋତେ ସହଜ ହୁଏ। ମୁଁ ମୋର ଘରର ବଗିଚାକୁ ଦୀକ୍ଷା ଦିଏ। ଗତ ସପ୍ତାହରେ ସବୁ ଲେମ୍ବୁଗୁଡ଼ିକ ବାଲକୋନିର ବାହାର ପାର୍ଶ୍ୱରେ ଫଳିଥିବା, ଯାହା ମୁଁ ସେଠାରୁ ତଳି ପାରୁନଥିଲି। ମୁଁ ଶ୍ରୀ ଅମ୍ମା ଭଗବାନଙ୍କୁ ଏକ ଶକ୍ତିଶାଳୀ ଦୀକ୍ଷା ଦେବା ପାଇଁ ପ୍ରାର୍ଥନା କଲି ଯେ ମୋର ବାଲକୋନିରେ ଥିବା ଡାଳରେ କିଛି ଲେମ୍ବୁ ଫଳୁ। ମୁଁ ଏହି ଡାଳଗୁଡ଼ିକରେ ବହୁତ ଲେମ୍ବୁ ଫଳିଛି ବୋଲି ପରିକଳ୍ପନା କଲି। ଏକ ସପ୍ତାହ ମଧ୍ୟରେ ମୋର ଇଚ୍ଛା ପୂରଣ ହେଲା। ମୁଁ ମୋ ଆଖିକୁ ବିଶ୍ୱାସ କରିପାରିଲି ନାହିଁ। ଗୋଟିଏ ସପ୍ତାହ ମଧ୍ୟରେ ମୁଁ ଚାହୁଁଥିବା ଠିକ୍ ସେହି ଡାଳରେ ଏତେ ସଂଖ୍ୟାରେ ଲେମ୍ବୁ କିପରି ଫଳିଲା ମୁଁ ବୁଝିପାରିଲି ଯେ ଏହି ହେଉଛି ପରିକଳ୍ପନାର ଶକ୍ତି ଏବଂ ସର୍ବୋପରି ଆମର ଚମତ୍କାର ପ୍ରଦାତାଙ୍କୁ କରିଥିବା ପ୍ରାର୍ଥନାର ଶକ୍ତି। ଆମ ପ୍ରଭୁଙ୍କର ପରମ ଦୈବିକ ଶକ୍ତି ଅଛି ଏବଂ ଯେଉଁଠାରେ ଭକ୍ତମାନେ ପ୍ରାର୍ଥନା କରନ୍ତି ସେଠାରେ ଆବିର୍ଭାବ ହେବାକୁ ସେ ଭଲ ପାଆନ୍ତି। ଏହିପରି ଘଟଣାଗୁଡ଼ିକ ମୋ ସହିତ ବାରମ୍ବାର ଘଟେ। ଆମ ହୃଦୟରେ ଥିବା ସମସ୍ତ ଇଚ୍ଛାକୁ ପୂରଣ କରୁଥିବାରୁ ଭକ୍ତ ପରାଧୀନ ଓ କଳ୍ପତରୁ ଶ୍ରୀ ଅମ୍ମା ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍ତେ ଶ୍ରୀ ଅମ୍ମା ଭଗବାନ ଶରଣମ୍।